ବଡ଼ ନବଜିଆ ଖେଳ। ତିନୋଟି କୁକୁର ଆଉ ମାଙ୍କଡ଼ ଛୁଆ ଖେଳ ଦେଖିଲେ ଯେ କେହି ଘଡ଼ିଏ ଅଟକି ରହିଯିବେ। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସାଲେପୁର ବ୍ଲକ ବଉରାମ ଅଞ୍ଚଳର ସୋମପୁର ଗ୍ରାମରେ। ଗ୍ରାମର ଜଣେ ଛାତ୍ରୀ 3 ଦିନର ଏକ ବାପା ମା ଛେଉଣ୍ଡ ମାଙ୍କଡ଼ ଛୁଆକୁ ଆଣି ପାଖରେ ରଖିଥିଲା। ଛୁଆଟି ଏମିତି ବଢ଼ିଥିଲା ଯେ ତା'ର ଶତ୍ରୁ କିଏ ସେ ବି ଜାଣିପାରିନଥିଲା ଏବଂ ମାଙ୍କଡ଼ଙ୍କ ପରମ ଶତ୍ରୁ କୁହାଯାଉଥିବା କୁକୁରଙ୍କର ସେ ବି ମିତ୍ର ପାଲଟି ଯାଇଥିଲା। କେତେବେଳେ କୁକୁରଟି ମାଙ୍କଡ଼କୁ ଗେଲ କରୁଥିଲା ତ ଆଉ କେତେବେଳେ ମାଙ୍କଡ଼ କୁକୁରକୁ ଗେଲ କରୁଥିଲା। ଏହି ଦୃଶ୍ୟଟି ଦେଖିବା ପାଇଁ ଯେ କେହି ଘଣ୍ଟାଏ ଅଟକି ରହିଯାଉଥିଲେ। ଏଇ ଦେଖନ୍ତୁ ସେ ମାଙ୍କଡ଼ଟି କେମିତି କୁକୁର ସାଙ୍ଗରେ ଖେଳୁଛି। କେତେବେଳେ କୁକୁର ମୁହଁରେ ଗେଲ କରୁଛି ତ କେତେବେଳେ ତା ଉପରେ ସବାର ହୋଇ ବସୁଛି। ଆଉ ଏମାନଙ୍କ ଖେଳ ଦେଖିଲେ ମଣିଷମାନେ ନିଜକୁ ତୁଚ୍ଛ ମନ କରିବେ। ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ଭିତରେ ଶତ୍ରୁତା ନେଉଥିଲେ ମଧ୍ୟ ଏଇ ପଶୁମାନଙ୍କ କ୍ଷେତ୍ରରେ ତା ସମ୍ପୂର୍ଣ୍ଣ ଭିନ୍ନ। ଟିକିଏ ସ୍ନେହ ଆଦର ପାଇଲେ ଏମାନେ ପରସ୍ପରକୁ କୋଳେଇ ନିଅନ୍ତି। ଦେଖନ୍ତୁ ମାଙ୍କଡ଼ ଛୁଆଟି କେମିତି କୁକୁରଙ୍କ ସାଙ୍ଗରେ ଖେଳୁଛି। ଆଉ ନିଜର ବାପା ମାଙ୍କ କଥା ମଧ୍ୟ ସେ ଭୁଲି ଯାଉଛି। ବାହାରେ ଖେଳ, ବଡ଼ ନବଜିଆ ଖେଳ। ଏମିତି କୌତୁକପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ହେଲେ ଆପଣ ମୋ ମାଟି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଭେଟି ଚାଲିଥିବୁ ଏମିତି ନୂଆ କୌତୁକପୂର୍ଣ୍ଣ ଭିଡ଼ିଓ।